ରାତି ପାହିଲା, ସକାଳ ହେଲା, ଆଜି ସୂର୍ଯ୍ୟଙ୍କର ଦେଖା ନଥିଲା। କାହିଁକି ନା ଯେ ବସା ହେଉଥିଲା। ଗାଧୁଆ ପାଧୁଆ ସାରି ଛାତ ଉପରକୁ ଟିକେ ଫୁଲ ତୋଳି ଗଲେ। ଟଗର ତୁଳସୀ ଆଣିଲି ତଳେ, ବାପା ମାଳ କରିଥିଲେ ଭଳେ କି ଭଳେ। ଠାକୁରଙ୍କୁ ସଜେଇଲି ଦେଇ ଫୁଲମାଳ, ଠାକୁର ମୁଁ ଦିଶୁଥିଲେ ଭାରି ସୁନ୍ଦର। ଶେଷରେ ଠାକୁରଙ୍କୁ ମୁଁ ପ୍ରଣାମ କଲି। ଯଦି ଭଲ ଲାଗିଥିବ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ ବୋଲି। ଏବେ ମୁଁ ରହିଲି।